ପାଣିକୁ ଚାହିଁ ବସିଥିଲା ଜମି, ନଥିଲା ଜଳସେଚନ ବ୍ୟବସ୍ଥା, ଗୁହାରୀ ପରେ ବି ଶୁଣୁନଥିଲା ପ୍ରଶାସନ। ଶେଷରେ ନିଜ ପାଇଁ ନିଜେ ବନ୍ଧ ବାନ୍ଧିଲେ ଚାଷୀ, ଆଉ ଚାଷ ଜମିକୁ ପାଣି ପହଞ୍ଚିବାର ବାଟ କାଢ଼ିଲା। ଏ ଦୃଶ୍ୟ ହେଉଛି ଆସିକା ବ୍ଲକ ମଣ୍ଟାପଡ଼ା ଗାଁର। ଅଣ୍ଟାକୁ ଅଣ୍ଟା ଭିଡ଼ିଛନ୍ତି ଚାଷୀ, ସାଥ ଦେଉଛନ୍ତି ଗାଁର କିଛି ଯୁବକ। କିଏ ହାତରେ କୋଦାଳ ଧରି ମାଟି ହାଣୁଛି, ତ ପୁଣି କିଏ ଶାବଳରେ ମାଟି ଖୋଳୁଛି। ମୁଣ୍ଡରେ ମାଟି ବୋହି ନଈ ମଝିରେ ବନ୍ଧ ବାନ୍ଧିବାରେ ବ୍ୟସ୍ତ। ସମସ୍ତଙ୍କ ଲକ୍ଷ୍ୟ ନଦୀର ପାଣିକୁ ଅଟକାଇ ବର୍ଷା ଅଭାବରୁ ଅଟକିଥିବା କୃଷି କାର୍ଯ୍ୟକୁ ଜଳସେଚନ କରିବେ। ଡହ ଡହ ଖରାକୁ ଖାତିର ନାହିଁ କି ରାତିରେ ଆଖିକୁ ନିଦ ନାହିଁ, ଦିନ ରାତି ଏକ କରି ବନ୍ଧ ବାନ୍ଧିବା କାମରେ ଲାଗି ପଡ଼ିଛନ୍ତି। ପ୍ରତ୍ୟେକ ଘରୁ ଜଣେ ଲେଖାଏଁ ପାଳି କରି ଆସି ବନ୍ଧ ନିର୍ମାଣ କରୁଛନ୍ତି। ଏଭଳି ପରିସ୍ଥିତିରେ ଏଠି ବାଘୁଆ ନଦୀରେ ଏକ ସ୍ଥାୟୀ ଚେକ୍ ଡ୍ୟାମ୍ ବ୍ୟାରେଜ୍ କମ୍ ବ୍ରିଜ୍ କରିବା ପାଇଁ ଆଜକୁ ଦୀର୍ଘ 20 ବର୍ଷ ହେଲା ଆମେ ଅଭିଯୋଗ କରି ଆସୁଛୁ, ଦାବି କରି ଆସୁଛୁ, ତାହା ପ୍ରଶାସନର କୌଣସି ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି ବା ଜନପ୍ରତିନିଧିମାନଙ୍କୁ ମଧ୍ୟ ଅବଗତ କଲାପରେ ମଧ୍ୟ ସେମାନେ କୌଣସି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଆମେ ବାଧ୍ୟ ହୋଇ ସମସ୍ତ ଗ୍ରାମବାସୀ ମେଳି ହୋଇ ବୈଠକ କରି ଆଜି ବାଘୁଆ ନଦୀରେ ଏକ ଅସ୍ଥାୟୀ ବାଲିଘାଟ ବାଲିବନ୍ଧ ନିର୍ମାଣ କରୁଅଛୁ। ଏହି ବାଲିବନ୍ଧ ଦ୍ୱାରା ପାଖାପାଖି 5 ଗୋଟି ପଞ୍ଚାୟତର 2000 ହେକ୍ଟର ଜମି ଜଳସେଚନ ହୋଇପାରିବ। ବର୍ତ୍ତମାନକୁ କେତେ ପ୍ରଶାସନକୁ ଆମେ ଜଣାଇଲାଣୁ, ଏମଏଲ ଏମପି ସମସ୍ତଙ୍କୁ ଜଣାଇଲାଣୁ, ମଧ୍ୟ କେହି ହେଲେ ମଧ୍ୟ ଆମର ଗୁହାରୀ ଶୁଣୁନାହାନ୍ତି। ଏଇଠି ଆନକାଟୁ ସ୍ଥାୟୀ ଆନକାଟୁ ଖଣ୍ଡେ ହେଲେ ବର୍ତ୍ତମାନ ଆମର କ୍ଷେତରେ ପାଣି ମାରିବ, 5ଟା ପଞ୍ଚାୟତ ମଧ୍ୟ ଉପଯୁକ୍ତ ପାଇବେ। ସେଇ ଯୋଗୁଁ ଆମେ ଆଜି ନିଷ୍ପତ୍ତି ନେଲୁ, କେଉଁ ପ୍ରଶାସନ ଆମର ଗୁହାରୀ ଶୁଣିଲେନି। ବାଲି ସେତୁ ବନ୍ଧ କରି ଆମେ ବିଲମାଳି ପାଣି କ୍ଷେତରେ ପହଞ୍ଚାଇ ଆମେ ଧାନ ମାଣ୍ଡିଆ ସବୁ ଖୁସି କରିବା ବୋଲି ଆମେ ପ୍ରସ୍ତାବ ନେଇକରି କରୁଛୁ। ଏ ଗାଁର ସମସ୍ତ ଲୋକ କୃଷି କାମ ଉପରେ ନିର୍ଭର, ହେଲେ ଗାଁ ଦେଇ ବହିଯାଇଥିବା ବାଘୁଆ ନଦୀର ପାଣି ଲୋକଙ୍କ କାମରେ ଆସୁନାହିଁ। ତେଣୁ ଜଳସେଚନ ପାଇଁ ନଦୀ ଉପରେ ଆନିକଟ ନିର୍ମାଣ ପାଇଁ ପ୍ରଶାସନକୁ ଦୀର୍ଘ 20 ବର୍ଷ ହେଲା ଦାବି କରି ଆସୁଛନ୍ତି। ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଧାନ ରୁଆ ହୋଇପାରୁନାହିଁ, ତଳେ ସବୁ ପୋଡ଼ିଗଲାଣି। ଆମର ଦାବି କହିବାର ଉଦ୍ଦେଶ୍ୟ, ଆମେ ବାରମ୍ବାର ପ୍ରଶାସନକୁ ଜଣାଇଛୁ, ଯେହେତୁ ଆମର ଏଇଠୁ 5ଟା ପଞ୍ଚାୟତ ପାଣିର ଅସୁବିଧା ହେଉଛି, ଆମେ କେତେ ପ୍ରତିଶ୍ରୁତି ଦେଇ ଆମକୁ ଦେଇଛନ୍ତି, ଇଲେକ୍ସନ୍ ଆସିଲେ ପ୍ରତିଶ୍ରୁତି ଦେଉଛନ୍ତି, ଇଲେକ୍ସନ୍ ସରିଗଲେ ଆମ କଥା କିଏ ଆଉ ଶୁଣୁନାହାନ୍ତି। ଆମେ କାଲିକି ଯାଇ ବାଲି ଘାଇ ଗୋଟେ କରି ସେ ପାଣି ନେଇ ଆମ 5 ଖଣ୍ଡ ପଞ୍ଚାୟତ ପାଣି ମଡ଼ାମଡ଼ି କରିକିରି ତଳି ବଞ୍ଚାଇକିରି ଧାନ ଆମେ ଆଦାୟ କରିବୁ। ଦୁର୍ଭାଗ୍ୟ ବିଷୟ, ସରକାରୀ ସ୍ତରରେ ଏଇ ଅଞ୍ଚଳର ଚାଷୀମାନଙ୍କ ପ୍ରତି ବୈମାତୃକ ମନୋଭାବ ଦେଖାଇ ଏଇର ଚାଷୀଙ୍କର ନ୍ୟାର୍ଯ୍ୟ ଦାବି, ଯେଉଁଟାକି ପେଟ ପାଟଣା କଥା, ତାକୁ ସରକାର ଭୁଲି ଯାଇଛନ୍ତି। ଏଣୁ ତାଙ୍କର ନ୍ୟାର୍ଯ୍ୟ ଦାବି ଏଇଟା, ଏ ଦାବି ପ୍ରତି ସରକାର ସଚେତନ ହୋଇ ଶୀଘ୍ର ଏଠାରେ ଡାଇଭର୍ସନ୍ ବେୟର କରାଇ ଏଇ ଅଞ୍ଚଳର ଚାଷୀମାନଙ୍କର ଉପକୃତ କରିବେ ବୋଲି ସରକାରଙ୍କ ନିକଟରେ ନିବେଦନ କରୁଛି। ପ୍ରଶାସନର ଉଦାସୀନତା ଦେଖି ସମୂହ ଶ୍ରମଦାନରେ ବାଘୁଆ ନଦୀ ଉପରେ ବନ୍ଧ ବାନ୍ଧିଛନ୍ତି। ମଣ୍ଟାପଡ଼ା ଗ୍ରାମବାସୀଙ୍କ ଏଭଳି ପ୍ରୟାସ ସତରେ ପ୍ରଶଂସନୀୟ। ଗଞ୍ଜାମ ଜିଲ୍ଲା ଆସ୍କାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।